ନମସ୍କାର, ଶୁଭ ସକାଳ ଫ୍ରେଣ୍ଡସ୍। ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା ଆପଣଙ୍କ ଭିତରେ କ'ଣ ଏହି ଚାରୋଟି ଗୁଣ ଭୁଲ ରହୁଛି, ଯେଉଁଥିପାଇଁ ଆପଣ ପ୍ରେମ ଓ ବୈବାହିକ ସମ୍ପର୍କରେ ବିଫଳ ହେଉଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ଦବାନ୍ତୁ, ପରେ ଅଲ୍ ଉପରେ କ୍ଲିକ୍ କରି ଗୋଟିଏ ଲାଇକ୍ କରନ୍ତୁ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ମେହନତ କରି ଆପଣଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି ବନେଇଛି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓଟିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁଟା ଆପଣ ଯଦି ପ୍ରଥମରୁ ଶେଷ ଯାଏ ନ ଦେଖିବେ ତ ସବୁଗୁଡ଼ାକ ମିସ୍ କରିଦେବେ। ପ୍ରେମ ଏବଂ ବୈବାହିକ ସମ୍ପର୍କ ମଣିଷ ପାଇଁ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଦୁଇଟି ସମ୍ପର୍କରେ ବିଫଳ ନ ହେବା ପାଇଁ ମଣିଷଟିଏ ସବୁବେଳେ ଚାହେଁ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ତାଙ୍କ ନୀତିରେ ପ୍ରେମୀ ଯୁଗଳ କିପରି ହେବା ଉଚିତ ତାହା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ସମ୍ପର୍କରେ ମଧୁରତା ଆଣିବା ଏବଂ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଫଳ ରଖିବା ପାଇଁ ପ୍ରେମିକ କିମ୍ବା ସ୍ୱାମୀଙ୍କ ପାଖରେ ଚାରୋଟି ଗୁଣ ରହିବା ଆବଶ୍ୟକ। ଆସନ୍ତୁ ଜାଣିବା ସେହି ଚାରୋଟି ଗୁଣ ବିଷୟରେ। ନମ୍ବର 1, ଯେଉଁ ବ୍ୟକ୍ତି ମହିଳା, ମା, ଭଉଣୀ, ଝିଅ ଏବଂ ସ୍ତ୍ରୀଙ୍କୁ ସମ୍ମାନ ଦୃଷ୍ଟିରେ ଦେଖନ୍ତି ଏବଂ ସେମାନଙ୍କର ଗୁରୁତ୍ୱକୁ ବୁଝନ୍ତି, ସେମାନେ ସମ୍ପର୍କରେ କେବେ ବିଫଳ ହୋଇପାରିବେ ନାହିଁ। ପ୍ରେମିକାଟିଏ ସ୍ତ୍ରୀ, ପ୍ରେମିକ ବା ସ୍ୱାମୀଙ୍କର ଏହି ଗୁଣ ଦେଖି ଖୁସି ହୁଅନ୍ତି। ଯଦି ଅନ୍ୟ ମହିଳାଙ୍କୁ ଜଣେ ଏଭଳି ସମ୍ମାନ ଦେଉଛି, ତେବେ ତାଙ୍କୁ କେତେ ସମ୍ମାନ ଦେଉଥିବ ତାହା ସେମାନେ ଭାବନ୍ତି। ନମ୍ବର 2, ଚାଣକ୍ୟ ଏହି ଅଭ୍ୟାସକୁ ପ୍ରେମିକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ତାଙ୍କ କହିବା ଅନୁସାରେ, ଯଦି ଜଣେ ବ୍ୟକ୍ତି ନିଜ ପ୍ରେମିକା କିମ୍ବା ପତ୍ନୀ ବ୍ୟତୀତ ଅନ୍ୟ କୌଣସି ବାହାର ମହିଳାଙ୍କ ପ୍ରତି ଆକର୍ଷିତ ହୁଏ ନାହିଁ ଏବଂ ତାଙ୍କୁ ଖରାପ ଆଖିରେ ଦେଖେ ନାହିଁ, ତେବେ ସେ ସାରା ଜୀବନ ନିଜ ପ୍ରେମକୁ ବଞ୍ଚାଇବାରେ ସଫଳ ହୋଇଥାଏ। ଏଭଳି ପ୍ରେମିକ ଲୋକ ଦେଖାଣିଆ ହୋଇ ନଥାଏ। ଏହି ଗୁଣ ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ନମ୍ବର 3, ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରେମିକା କିମ୍ବା ସ୍ତ୍ରୀ ବିଶ୍ୱାସ କରନ୍ତି, ତେବେ ସେ କୌଣସି ପରିସ୍ଥିତିରେ ତାଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଥାନ୍ତି। ବିଶ୍ୱାସ ସମ୍ପର୍କର ମୂଳଦୁଆ, ଏଣୁ ସେହି ସମ୍ପର୍କରେ କୌଣସି ଅସୁବିଧା ନଥାଏ। ପ୍ରତ୍ୟେକ ପତ୍ନୀ ନିଜେ ସ୍ୱାମୀଙ୍କ ଠାରେ ପିତାଙ୍କ ଗୁଣ ଦେଖିଥାନ୍ତି। ଏ ପରିସ୍ଥିତିରେ ଯଦି ପତ୍ନୀ ସେହି ସୁରକ୍ଷା ଭାବନା ପାଆନ୍ତି, ତେବେ ସେ ସର୍ବଦା ଆପଣଙ୍କ ସହିତ ଖୁସିରେ ରୁହନ୍ତି। ନମ୍ବର 4, ଚାଣକ୍ୟଙ୍କ ମତ ଅନୁଯାୟୀ ପ୍ରେମ ସମ୍ପର୍କରେ ଗାର୍ଲଫ୍ରେଣ୍ଡ କିମ୍ବା ପତ୍ନୀଙ୍କ ସନ୍ତୁଷ୍ଟତା ଗୁରୁତ୍ୱପୂର୍ଣ୍ଣ। ଯେଉଁ ବ୍ୟକ୍ତି ନିଜ ସାଥୀଙ୍କୁ ମାନସିକ ଆନନ୍ଦ ସହିତ ଶାରୀରିକ ଆନନ୍ଦ ପ୍ରଦାନ କରେ, ସେ ସେମାନଙ୍କ ସମ୍ପର୍କରେ ସୁଖ ବଜାୟ ରଖିବାରେ ସଫଳ ହୁଏ। ତେବେ ପ୍ରେମିକଟିଏ ପ୍ରେମିକାଙ୍କ ସହ କୋମଳ ସ୍ପର୍ଶ ରଖିବା ଉଚିତ ବୋଲି ସେ କହିଛନ୍ତି।